ପିଲାମାନେ CHSE ରେ ଯେଉଁ ଚିଠି ଆସିଥିଲା, ସମ୍ପୂର୍ଣ୍ଣ ଚିଠି ଆସିଥିଲା, ସେଥିରେ ଲେଖା ହେଇଛି କେମିତି କେମିତି କେଉଁ ସବଜେକ୍ଟରେ କେତେ ମାର୍କ ରହିବ। ତୁମେ ଘରେ ବସି ତୁମେ ମାର୍କ ହିସାବ କରିପାରିବ। ମୁଁ ଆଜି ଏକ୍ଜାମ୍ପଲ୍ ଆଣିଛି, ପ୍ରାୟ ସବୁ ବିଷୟ ମୁଁ କଭର୍ କରିବି, ଦେଖିବା କ'ଣ କ'ଣ ସବଜେକ୍ଟ ଅଛି, କେମିତି ଘରେ ବସି ତୁମେ ମାର୍କ ରଖିପାରିବ, ମୁଁ ଏକ୍ଜାମ୍ପଲ୍ ସହିତ ବୁଝେଇଦେବି। ଦେଖ ପିଲାମାନେ, ସିରିଏଲ୍ ନମ୍ବର ୱାନ୍ ସବଜେକ୍ଟ ଆଭରେଜ୍ ଟେନ୍ଥ ବୋର୍ଡ ଆଣ୍ଡ କାଲ୍କୁଲେସନ୍। ଦେଖ ପିଲାମାନେ, କେଉଁ ସବଜେକ୍ଟରେ କେତେ ମାର୍କ କେମିତି ପାଇବ, ଟେନ୍ଥ କ୍ଲାସ, ଯଦି ଟେନ୍ଥ କ୍ଲାସ ପିଲାମାନେ ତୁମର ମାର୍କ କେତେ ଅଛି କେଉଁ ସବଜେକ୍ଟରେ, ତୁମେ ମାର୍କସିଟ୍ ଖୋଲିକିରି ବସି ପଡ଼ିବ, ଘରେ ବସି ପଡ଼ି ହିସାବ କରିଦେବ। ଦେଖ ଆନ୍ଥ୍ରୋପୋଲୋଜି କଥା କହୁଛି, ଆନ୍ଥ୍ରୋପୋଲୋଜି ସୋସିଆଲ ସାଇନ୍ସ, SS ମାନେ ସୋସିଆଲ ସାଇନ୍ସ, ଆଉ ସାଇନ୍ସ ହେଉଛି SC ମାନେ ସାଇନ୍ସ। ତ ସୋସିଆଲ ସାଇନ୍ସ ମାନେ ତୁମର ଯେଉଁ ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଅଛି, ସେ ସୋସିଆଲ ସାଇନ୍ସ ଗୋଟେ ସବଜେକ୍ଟ ଅଛି, ସେ ସୋସିଆଲ ସାଇନ୍ସରେ କେତେ ମାର୍କ ରଖିଛ, ସାଇନ୍ସରେ କେତେ ମାର୍କ ରଖିଛ। 80-80 ଯଦି ରଖିଛ, 80+80/2 ମାନେ ସେଇ 80 ମାର୍କ ତୁମେ ପାଇଲ। ଇକୋନୋମିକ୍ସରେ ଦେଖିବା ସେମିତି, ଇକୋନୋମିକ୍ସରେ ମ୍ୟାଥ ଆଉ SS ମାନେ ସୋସିଆଲ ସାଇନ୍ସ, ମ୍ୟାଥ ଆଉ ସୋସିଆଲ ସାଇନ୍ସକୁ ମାନେ SST କାଉଣ୍ଟ କରାଯିବ। ଯଦି 90 ଅଛି ମ୍ୟାଥରେ, 80 ଅଛି ଯଦି ଡିଭାଇଡେଡ୍ ବାଇ 2 କରିଦେବ, ପ୍ଲସ୍ କରିକି 85 ହେଉଛି ତୁମର ଇକୋନୋମିକ୍ସରେ ମାର୍କ ଆସିଯିବ। ତୁମେ ଯଦି ଏଜୁକେସନ୍ ମାର୍କ ହିସାବ କରିବାକୁ ଚାହୁଁଛ, ମ୍ୟାଥ ସାଇନ୍ସ ଆଉ ସୋସିଆଲ ସାଇନ୍ସର ମାର୍କ ଦେଖିବ, ମ୍ୟାଥ ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସର ମାର୍କ ବେଷ୍ଟ 2 ନେବ। ବେଷ୍ଟ 2 ମାନେ ସବୁଠାରୁ ଅଧିକା ମାର୍କ କେଉଁଠି ଅଛି, ଯଦି 90 ଆଉ 80 ଅଛି ମ୍ୟାଥ ଆଉ ସାଇନ୍ସରେ, ତାହେଲେ 90-80/2 85 ମାର୍କ ପାଇବ। ତୁମେ ଇଂଲିଶ ଦେଖିବ ପିଲାମାନେ, ଇଂଲିଶ ହେବ ଏଇଟା, ଇଂଲିଶରେ ଯେତିକି ମାର୍କ ରହିଥିଲା ତୁମର ମେଟ୍ରିକ୍ରେ, ସେଇ ସେତିକି ମାର୍କସ୍ ତୁମର ଚଢ଼ିବ। ଯଦି 75 ଅଛି ଇଂଲିଶରେ, 75 ଚଢ଼ିବ। ଜିଓଗ୍ରାଫି ଦେଖିବା ପିଲାମାନେ, ଜିଓଗ୍ରାଫି ସୋସିଆଲ ସାଇନ୍ସରେ ଯେତିକି ମାର୍କ ଅଛି ସେତିକି ମାର୍କ ଡାଇରେକ୍ଟଲି ଚଢ଼ିଯିବ। ହିଷ୍ଟ୍ରିରେ ସେମିତି, ସୋସିଆଲ ସାଇନ୍ସରେ ଯେତିକି ମାର୍କ ଅଛି ଡାଇରେକ୍ଟଲି ଚଢ଼ିଯିବ, ଯଦି 80 ଅଛି 80 ଚଢ଼ିଯିବ। ହୋମ୍ ସାଇନ୍ସ ପିଲାମାନେ ପଚାରୁଥିଲେ, ହୋମ୍ ସାଇନ୍ସରେ କ'ଣ ହେବ ନା, ମ୍ୟାଥ ସାଇନ୍ସ ଆଉ ସୋସିଆଲ ସାଇନ୍ସ, ମ୍ୟାଥ ସାଇନ୍ସ ଆଉ ସୋସିଆଲ ସାଇନ୍ସ ଏଇ ତିନିଟାକୁ କାଉଣ୍ଟରେ ନେବା ନିଆଯିବ। ଯଦି BEST 2 ଯେଉଁଟାକି ମ୍ୟାଥରେ ଭଲ ମାର୍କ ଅଛି, ସାଇନ୍ସରେ ଭଲ ମାର୍କ ଅଛି, ତାହେଲେ ଦୁଇଟାକୁ ମିଶେଇଦେବ, 90-80 ମିଶେଇଦେବ, ପ୍ଲସ୍ ଡିଭାଇଡେଡ୍ ବାଇ 2 85 ତୁମର ପାଇବ। ତାପରେ IT ଦେଖିବା, ଇନଫର୍ମେସନ୍ ଟେକ୍ନୋଲୋଜି କ'ଣ ହେବ ନା, ମ୍ୟାଥ ଆଉ ସାଇନ୍ସକୁ କାଉଣ୍ଟ କରାଯିବ, ମ୍ୟାଥ ସାଇନ୍ସରେ ଯେତିକି ମାର୍କ ଅଛି ତାକୁ ପ୍ଲସ୍ କରିଦେଇକରି ବାଇ 2 କରିଦେବ, 85 ମାର୍କ। ସପୋଜ୍ ତୁମର 90 ଅଛି 80 ଅଛି, ତେଣୁ ପ୍ଲସ୍ କରିଦେଇକି ଡିଭାଇଡ୍ କରିଦେବ 2ରେ। ଅପ୍ସନାଲ୍ ଓଡ଼ିଆ ଦେଖ ପିଲାମାନେ, ଅପ୍ସନାଲ୍ ଓଡ଼ିଆ ପଚାରୁଥିଲେ କେମିତି କ'ଣ କରିବା ନା, MIL ଓଡ଼ିଆରେ ତୁମର ସପୋଜ୍ ଯେତିକି ମାର୍କ ଅଛି ସେତିକି ମାର୍କ ଚଢ଼ିବ। ଯଦି MIL ଓଡ଼ିଆ କାହାର ନାହିଁ, MIL ସାଂସ୍କ୍ରିଟ ଅଛି, ଅଲଗା ଅଛି, ତେଣୁ କ'ଣ ହେବ ନା, ଅଦର ଲାଙ୍ଗୁଏଜ୍ ଏକ୍ସେପ୍ଟ ଇଂଲିଶ, ଇଂଲିଶ ମାର୍କରେ ଡିଭାଇଡ୍ କରାଯିବନି, ଇଂଲିଶ ମାର୍କ କାଉଣ୍ଟରେ ଆସିବନି। ତେଣୁ ଅପ୍ସନାଲ୍ ଓଡ଼ିଆରେ କ'ଣ ହେବ, MIL ଓଡ଼ିଆ ଯେତିକି ମାର୍କ ଅଛି ସେତିକି ମାର୍କ ରହିବ, ନହେଲେ MIL ଓଡ଼ିଆ ଯଦି ନାହିଁ ତୁମର ମେଟ୍ରିକ୍ରେ, ତାହେଲେ ଅଦର ଲାଙ୍ଗୁଏଜ୍ ଯାହା ଅଛି, ସାଂସ୍କ୍ରିଟ ଅଛି ଯାହା ଅଛି, ତାର ଆଭରେଜ୍ ମାର୍କଟା ନିଆଯିବ, ଠିକ୍ ଅଛି। ତାପରେ ଦେଖିବା ଅପ୍ସନାଲ୍ ସାଂସ୍କ୍ରିଟ, ଅପ୍ସନାଲ୍ ସାଂସ୍କ୍ରିଟ ବି ସେଇଭଳିଆ। ତ MIL ସାଂସ୍କ୍ରିଟ ଯଦି ଥିବ ତୁମର ପିଲାମାନେ, ତେଣୁ MIL ସାଂସ୍କ୍ରିଟର ଡାଇରେକ୍ଟଲି ମାନେ ଯୋଡ଼ିଯିବ। ଯଦି MIL ସାଂସ୍କ୍ରିଟ ନାହିଁ, ଅଦର ଲାଙ୍ଗୁଏଜ୍ ଏକ୍ସେପ୍ଟ ଇଂଲିଶ, ଇଂଲିଶକୁ କାଉଣ୍ଟ କରାଯିବ ନାହିଁ, ତୁମର 80+ ସପୋଜ୍ 80 ଅଛି କିମ୍ବା ଆଭରେଜ୍ଟା ବାହାରିବ ଯେଉଁଟାକି ଅଦର ଲାଙ୍ଗୁଏଜ୍ରୁ, ଠିକ୍ ଅଛି। ଲଜିକ୍ ପିଲାମାନେ ପଚାରୁଥିଲେ, ଲଜିକ୍ କ'ଣ କରିବା ପିଲାମାନେ, ସାର୍ ଲଜିକ୍ ହେଉଛି ମ୍ୟାଥ ସାଇନ୍ସ ଆଉ ସୋସିଆଲ ସାଇନ୍ସ, ତିନୋଟିକୁ ଦେଖାଯିବ ଯେ ତିନୋଟିରୁ BEST 2, ଯଦି ମ୍ୟାଥରେ ଭଲ ମାର୍କ ଅଛି ସାଇନ୍ସରେ ଭଲ ମାର୍କ ଅଛି, BEST 2କୁ ମିଶେଇଦେବ, ମାନେ 90-80 ମିଶିଯିବ, ବାଇ 2 85 ମାର୍କ ପାଇବ। ତାପରେ ଦେଖିବା 12 ନମ୍ବର ପିଲାମାନେ ମ୍ୟାଥ୍ସର, ମ୍ୟାଥ୍ସରେ କ'ଣ ହେବ ନା, ମ୍ୟାଥ୍ସରେ ଡାଇରେକ୍ଟ ମ୍ୟାଥ୍ ଅଛି ନା ସବଜେକ୍ଟ, ତ ମ୍ୟାଥ୍ସର ପୁରା ଡାଇରେକ୍ଟ ମ୍ୟାଥ୍ ସବଜେକ୍ଟ ମାର୍କସ୍ଟା ଚଢ଼ିଯିବ, ମାନେ 90 ଅଛି ଯଦି 90 ଚଢ଼ିଯିବ। ତାପରେ MIL ଓଡ଼ିଆ ଦେଖିବା, MIL ଓଡ଼ିଆରେ ଯାହା ଅଛି ତୁମ ମାର୍କ ଚଢ଼ିଯିବ। ଯଦି MIL ଓଡ଼ିଆ ତୁମର ନଥିଲା ମେଟ୍ରିକ୍ରେ, ତାହେଲେ ଅଦର ଲାଙ୍ଗୁଏଜ୍ କ'ଣ ଅଛି ଏକ୍ସେପ୍ଟ ଇଂଲିଶ, ଇଂଲିଶକୁ ବାଦ ଦେଇ ଅଦର ଲାଙ୍ଗୁଏଜ୍ ସାଂସ୍କ୍ରିଟ ଅଛି କି ହିନ୍ଦୀ ଅଛି, ତାହେଲେ ସେଇ ମାର୍କଟା ଚଢ଼ିବ। MIL ସାଂସ୍କ୍ରିଟ ଦେଖିବା ପିଲାମାନେ, MIL ସାଂସ୍କ୍ରିଟରେ MIL ସାଂସ୍କ୍ରିଟ ଯଦି ଅଛି ସେଇ ମାର୍କଟା ଚଢ଼ିବ, ନହେଲେ ଅଦର ଲାଙ୍ଗୁଏଜ୍ ଯାହା ଅଛି, ଯଦି MIL ସାଂସ୍କ୍ରିଟ ନଥିଲା ମେଟ୍ରିକ୍ରେ, ତାହେଲେ MIL ସାଂସ୍କ୍ରିଟ +2 ରଖିଛ, ତାହେଲେ ଅଦର ଲାଙ୍ଗୁଏଜ୍ର ମାର୍କସ୍ କ'ଣ କରିବ, ଚଢ଼ିବ ବା ଆଭରେଜ୍ ହେଇକି ଚଢ଼ିବ, ଯେଉଁଟାକି 85 ରଖିଲେ 85 ମିଳିବ। ତେଣୁ ଅଦର ଲାଙ୍ଗୁଏଜ୍ ବୋଇଲେ କ'ଣ ନା, MIL ଓଡ଼ିଆ ଯଦି ଅଛି, MIL ହିନ୍ଦୀ ଯଦି ଅଛି, କୌଣସି ବି ଅଛି, ତେଣୁ ସେଇଟା ଚଢ଼ିବ। ପଲିଟିକାଲ ସାଇନ୍ସ କ'ଣ ହେବ, ପଲିଟିକାଲ ସାଇନ୍ସ ପିଲାମାନେ ପଚାରୁଥିଲେ, ସୋସିଆଲ ସାଇନ୍ସରେ ବା SST ଯେତିକି ମାର୍କ ରଖିଛ, 80 ଯଦି ରଖିଛ, 80 ମାର୍କ୍ସ ଆସିବ। ସାଇକୋଲୋଜିରେ କ'ଣ ହେବ ନା, ସାଇକୋଲୋଜିରେ ପିଲାମାନେ
ସାଇନ୍ସ ମାର୍କର ଆଉ ସୋସିଆଲ ସାଇନ୍ସ ମାର୍କ ଦୁଇଟା ଯାକ ପ୍ଲସ୍ ହେଇଯିବ। ସୋସିଆଲ ସାଇନ୍ସ ଆଉ ସାଇନ୍ସର ଦୁଇଟା ଯାକ ପ୍ଲସ୍ ହେଇଯିବ। ଯଦି ଅଶୀ ଅଶୀ ଅଛି, ଅଶୀ ବାଇ ଅଶୀ ପ୍ଲସ୍ ଅଶୀ ବାଇ ଟୁ ଅଶୀ ମାର୍କ ତୁମେ ପାଇବ। ସୋସିଓଲୋଜିର ମାର୍କ କେମିତି ହେବ? ସୋସିଓଲୋଜିର ସୋସିଆଲ ସାଇନ୍ସରୁ ମଧ୍ୟ ଦେବ ସେଇ ସେମ୍ ପ୍ରୋସେସ୍, କିନ୍ତୁ ସୋସିଆଲ ସାଇନ୍ସର ସୋସିଆଲ ସାଇନ୍ସରେ ଯେତିକି ମାର୍କ ଥିବ ସୋସିଓଲୋଜିରେ ସେତିକି ମାର୍କ ଆସିବ। ବାୟୋଲୋଜି ଜୁଲୋଜି ଦୁଇଟା, ବାୟୋଲୋଜି ଜୁଲୋଜି ଜିଓଲୋଜି ବାୟୋଟେକ୍ନୋଲୋଜି କେମିଷ୍ଟ୍ରି, ବାୟୋଲୋଜି ଜିଓଲୋଜି ବାୟୋଟେକ୍ନୋଲୋଜି କେମିଷ୍ଟ୍ରି ଏଗୁଡ଼ିକର ମାର୍କ ସାଇନ୍ସ ଉପରେ ଡିପେଣ୍ଡ କରୁଛି। ସାଇନ୍ସ ଯେତିକି ମାର୍କ ଥିବ ସେତିକି ମାର୍କ ଚଢ଼ିଯିବ ପିଲାମାନେ। ତାପରେ କମ୍ପ୍ୟୁଟର ସାଇନ୍ସର ମାର୍କ କେମିତି କରିବ? ମ୍ୟାଥ୍ ଆଉ ସାଇନ୍ସକୁ ଦେଖାଯିବ, ମ୍ୟାଥ୍ ସାଇନ୍ସର ପ୍ଲସ୍ ହେଇଯିବ ଯେତିକି ଯେତିକି ମାର୍କ ଥିବ। ଆଣେ ଅଶୀ ଅଶୀ ଯଦି ମାର୍କ ଅଛି ତାହେଲେ ଡିଭାଇଡେଡ୍ ବାଇ ଟୁ ତାହେଲେ କ'ଣ ହେଲା? ଅଶୀ ମାର୍କ ପାଇବ। ତାପରେ ଏମ୍ଆଇଏଲ୍, ସପୋଜ୍ ଏମ୍ଆଇଏଲ୍ ଅଲ୍ଟରନେଟ୍ ଇଂଲିଶ, ତୁମର ଅଲ୍ଟରନେଟ୍ ଇଂଲିଶ ଯଦି ଅଛି ତାହେଲେ ଇଂଲିଶଟାକୁ ଦେଖାଯିବ। ଇଂଲିଶରେ ଯଦି ଅଶୀ ମାର୍କ ଅଛି ଅଲ୍ଟରନେଟିଭ୍ ଇଂଲିଶରେ ମଧ୍ୟ ଅଶୀ ମାର୍କ ରହିବ। ଯଦି ଫିଜିକ୍ସରେ କ'ଣ ହେବ? ଫିଜିକ୍ସରେ ମ୍ୟାଥ୍ ଆଉ ସାଇନ୍ସକୁ ଦେଖାଯିବ, ମ୍ୟାଥ୍ ଆଉ ସାଇନ୍ସକୁ ପ୍ଲସ୍ କରାଯିବ। ଯଦି ମ୍ୟାଥ୍ରେ 90 ଅଛି ସାଇନ୍ସରେ 80 ଅଛି ତେଣୁ ପ୍ଲସ୍ କରିକି ଡିଭାଇଡ୍ କରିଦେବ ଟୁରେ, ସପୋଜ୍ 85 ପାଇଲ। ଏମ୍ଆଇଏଲ୍ ସାଂସ୍କ୍ରିଟ୍ରେ, ଏମ୍ଆଇଏଲ୍ ସାଂସ୍କ୍ରିଟ୍ କଥା ମୁଁ ଆଲୋଚନା କରୁଥିଲି। ଏମ୍ଆଇଏଲ୍ ସାଂସ୍କ୍ରିଟ୍ କ'ଣ ହେବ? ଏମ୍ଆଇଏଲ୍ ସାଂସ୍କ୍ରିଟ୍ ଆଲୋଚନା କରିସାରିଛି, ତ ଏମ୍ଆଇଏଲ୍ ସାଂସ୍କ୍ରିଟ୍ ଯେତିକି ମାର୍କ ଥିବ ସେତିକି ମାର୍କ ପାଇବ, 85 ଥିଲେ 85 ପାଇବ। କିନ୍ତୁ ଏମ୍ଆଇଏଲ୍ ସାଂସ୍କ୍ରିଟ୍ ଯଦି ନଥାଏ ଅଦର ଲାଙ୍ଗୁଏଜ୍କୁ କାଉଣ୍ଟ କରାଯିବ, ଅଦର ଲାଙ୍ଗୁଏଜ୍ ମାନେ ଇଂଲିଶକୁ ବାଦ ଦେଇ ଅଦର ଲାଙ୍ଗୁଏଜ୍ ହିନ୍ଦୀ କିମ୍ବା ଏମ୍ଆଇଏଲ୍ ଓଡ଼ିଆକୁ କାଉଣ୍ଟ କରାଯିବ ଏବଂ ସେମାନଙ୍କର ଆଭରେଜ୍ ବାହାରିବ। ଯଦି ଗୋଟିଏ ଅଦର ଲାଙ୍ଗୁଏଜ୍ ଅଛି ତାହେଲେ ସେଇ ମାର୍କଟା ଚଢ଼ିଯିବ। ତେଣୁ ଏଗ୍ରିକଲଚର କ'ଣ ହେବ? ଏଗ୍ରିକଲଚରରେ ସାଇନ୍ସ ମାର୍କ ଦେଖାଯିବ ଏବଂ ସାଇନ୍ସରେ ଯେତିକି ମାର୍କ ଅଛି ଏଗ୍ରିକଲଚର ମାର୍କ ଚଢ଼ିଯିବ। ଏଇଟା ହେଲା ରେଗୁଲାରର ମେଟ୍ରିକ, ରେଗୁଲାର ପିଲାଙ୍କର ମେଟ୍ରିକ କଥା ମୁଁ କହିଲି। ମେଟ୍ରିକରେ ଯେମିତି ମାର୍କ ଅଛି ରେଗୁଲାର ପିଲା ସାଙ୍ଗେ ସାଙ୍ଗେ ତାକୁ ବାହାର କରିପାରିବେ, ଘରେ ବସି ବାହାର କରିପାରିବେ। ଏକ୍ସ ରେଗୁଲାର କଥା ଯଦି କହିବା ପିଲାମାନେ, ଏକ୍ସ ରେଗୁଲାର କଥା କେମିତି? ଯଦି ପୂର୍ବ କ'ଣ ଏକ୍ସ ରେଗୁଲାର ମାନେ କ'ଣ? ତୁମେ ଥରେ ପରୀକ୍ଷା ଦେଇସାରିଛ, ଯେଉଁ ଲାଷ୍ଟ ପରୀକ୍ଷା ଦେଇସାରିଛ ସେଇ ପରୀକ୍ଷାରେ ଯେଉଁ ରେଜଲ୍ଟ ବାହାରିଛି ତାକୁ ଏକାଉଣ୍ଟକୁ ନିଆଯିବ। ପ୍ରଥମ କଥା ଅଛି ଯେ ଏକ୍ସ ରେଗୁଲାର ପିଲାଙ୍କ ନମ୍ବର ୱାନ୍ କ'ଣ ପଏଣ୍ଟ? ନମ୍ବର ୱାନ୍ ପଏଣ୍ଟ ହେଉଛି ତୁମେ ଯେତିକି ରଖିଥିଲ ମାର୍କ, ଯେତିକି ରଖିଥିଲ ମାର୍କ ସେଇଟା ଦେଖାଯିବ ଯେ ପାସ୍ କେଉଁ କେଉଁ ସବଜେକ୍ଟରେ ହେଇଛ। ଯେଉଁ ଯେଉଁ ସବଜେକ୍ଟରେ ପାସ୍ ହେଇଛ ସେଇ ସେଇ ସବଜେକ୍ଟରେ ଯେତିକି ବାର ରଖିଛ ସେଇଟା ଆଗେ ଚଢ଼ିଯିବ। ସପୋଜ୍ ଏମ୍ଆଇଏଲ୍ ଓଡ଼ିଆରେ ରଖିଛ 70-70 ଚଢ଼ିଯିବ, ଇଂଲିଶରେ ରଖିଛ 50-50 ଚଢ଼ିଯିବ, ଇଲେକ୍ଟ୍ରିକରେ ଗୋଟିଏରେ ରଖିଛ 80-80 ଚଢ଼ିଯିବ। ଯେଉଁଥିରେ ପାସ୍ ହେଇଛ ସେଇଟା ଏଜ୍ ଇଟ୍ ଇଜ୍ ମାର୍କଟା ଚଢ଼ିଯିବ। ଆଉ ଯେଉଁଥିରେ ଫେଲ୍ ହେଇଛ ତୁମର କ'ଣ କରାଯିବ? ତାର ଯେତିକି ପାସ୍ ହେଇଛ ତାର ଆଭରେଜ୍ ବାହାରିବ, ଆଭରେଜ୍ ହେଇକରି ସେ ଆଭରେଜ୍ଟା ମାର୍କଟା ଦିଆଯିବ। ଫେଲ୍ ଯେଉଁ ସବଜେକ୍ଟରେ ଫେଲ୍ ହେଇଛ ଫେଲ୍ ମାର୍କସଟା ଦିଆଯିବ। ତେଣୁ ଏମ୍ଆଇଏଲ୍ ଇଂଲିଶର ଏକ୍ସ ରେଗୁଲାର ଏମ୍ଆଇଏଲ୍ ଇଂଲିଶରେ ଯଦି ତୁମେ ପାସ୍ ହେଇନ ଫେଲ୍ ହେଇଛ ଏମ୍ଆଇଏଲ୍ ଇଂଲିଶରେ କି ଆଉ କିମ୍ବା ପରୀକ୍ଷା ଦେଇନ, ମାନେ କୌଣସି ପରୀକ୍ଷା ଦେଇନ, ତାହେଲେ କ'ଣ ହେବ? ସେମାନେ ମାର୍କ ପାଇବେନି, ତେଣୁ ଇଲେକ୍ଟିଭ୍ ପେପରକୁ ଯିବେ। ଇଲେକ୍ଟିଭ୍ ପେପରରେ ଯଦି ଯେଉଁଥିରେ ପାସ୍ ହେଇଛ ସେଇ ପାସ୍ ମାର୍କଟାକୁ ସେଟାକୁ ଯେଉଁ ଯେଉଁ ସବଜେକ୍ଟରେ ପାସ୍ ହେଇଛ ତାର ଆଭରେଜ୍ ବାହାର କରିକିରି ତାକୁ କ'ଣ କରାଯିବ ନା ଏମ୍ଆଇଏଲ୍ ଓଡ଼ିଆରେ ଦିଆଯିବ। ଆଭରେଜ୍ ମାନେ କ'ଣ ନା ଯେତିକିଟା ସବଜେକ୍ଟ ଡିଭାଇଡେଡ୍ ବାଇ ସେତିକି, ମାନେ ଦୁଇଟା ସବଜେକ୍ଟର ଆଭରେଜ୍ ବାହାର କରିଗଲେ ଦୁଇଟା ସବଜେକ୍ଟର 80-80 ପ୍ଲସ୍ କରିଦେଲ ଡିଭାଇଡେଡ୍ ବାଇ ଟୁ, ତିନିଟା ସବଜେକ୍ଟର ଆଭରେଜ୍ ବାହାର କରିବ ବୋଲେ ତିନିଟା ସବଜେକ୍ଟ ପ୍ଲସ୍ କରିଦେବ ସେତିକି ମାର୍କ ଥିବ ଡିଭାଇଡେଡ୍ ବାଇ ଥ୍ରୀ, ଚାରିଟା ସବଜେକ୍ଟର ଆଭରେଜ୍ ଚାରିଟା ସବଜେକ୍ଟର ମାର୍କ ଦେଖିଦେବ ଡିଭାଇଡେଡ୍ ବାଇ ଫୋର, ଏହିଭଳି ଭାବରେ ଆଭରେଜ୍ ବାହାର କରିବ ଆଉ ପିଲାମାନେ ଆଭରେଜ୍ ବାହାର କରିକି ଦେଖିବେ। ତେଣୁ ଯଦି ଗୋଟେ ପ୍ରଶ୍ନ ହେଉଛି ଯେ ଯଦି ପିଲାମାନେ ସବୁ ସବଜେକ୍ଟରେ ଫେଲ୍ ହେଇଛନ୍ତି ସେ ଏକ୍ସ ରେଗୁଲାର କ'ଣ କରିବେ, ତାହାର କୌଣସି ଆନ୍ସର୍ ଦିଆଯାଇନି। ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆନ୍ସର୍ ମିଳେ ତେଣୁ ମୁଁ କହିବି। ତେଣୁ ଯଦି ଗୋଟିଏ ବି ସବଜେକ୍ଟରେ ତୁମେ ପାସ୍ ହେଇଛ ତାହେଲେ ତୁମେ ପାସ୍ ହେଇଯିବ, ଗୋଟିଏ ବି ସବଜେକ୍ଟରେ ଯଦି ପାସ୍ ହେଇଛ ତୁମେ ଏକ୍ସ ରେଗୁଲାର ଭାବରେ ପରୀକ୍ଷା ଦେବ, ଫର୍ମ ଫିଲ୍ଅପ୍ କରିଛ। ଆଉ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ସେମାନେ କୌଣସି ପ୍ରକାର ପାସ୍ ହେଇପାରିବେନି। ଫର୍ମ ଫିଲ୍ଅପ୍ ଯଦି କରିଛ ଆଉ ଗୋଟିଏ ତା ଲାଷ୍ଟ ଏକ୍ସାମ୍ରେ ଲାଷ୍ଟ ଯେଉଁ ପ୍ଲସ୍ ଟୁ ଏକ୍ସାମ୍ ଦେଇଥିଲ ସେଥିରେ ଯଦି ଗୋଟିଏ ସବଜେକ୍ଟରେ ତୁମେ ପାସ୍ କରିଛ ତାହେଲେ ପାସ୍ କରିଯିବାର ସମ୍ଭାବନା ଅଛି। ତେଣୁ ପିଲାମାନେ ଏଇଠି ରହୁଛି, ତେଣୁ ଏଇଭଳି ଭାବରେ ତୁମେ ମାର୍କକୁ ହିସାବ କରିପାରିବ। ଏବଂ ତୁମେମାନେ ଯଦି ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବ, କାରଣ ଏଇଭଳି ନୋଟିଫିକେସନ୍ ମୁଁ ବୁଝେଇବି ଏବଂ ପୁରା କ୍ଲିୟର୍ କରିଦେବି। ଫଣ୍ଡାମେଣ୍ଟାଲି କ୍ଲିୟର୍ ହେଇଯିବ, ମାଇଣ୍ଡ ପୁରା ୱାଶ୍ ହେଇଯିବ, ରିଫ୍ରେଶ୍ ହେଇଯିବ। ୱେଟ୍ କର, ସମସ୍ତେ ଧୈର୍ଯ୍ୟର ସହିତ ୱେଟ୍ କରିବ ରେଜଲ୍ଟକୁ। ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ ଭେରି ମଚ୍। ବନ୍ଦେ ଉତ୍କଳ ଜନନୀ।